ଆଇଦେ ନା ଆଇ ତ ସାର ଲକ ଲଗା ଜାଣି ଆସି ନା ଲକ ଲଗା ଦୋ ଆଇ ତ ଗାଡି ଲକ ଏ ଥ୍ୟାଙ୍କ ୟୁ ଡାଲା ସାର ଜିନା କରେ ବନ୍ଦ ହାତ ଦେବୁ ନାଇଁ ସେ ବନ୍ଦ ଲାଗିଛେ ଥ୍ୟାଙ୍କ ୟୁ ଏଟା ଲଭ ୟୁ ଆମଟା ଦେଲେ ଲେ ଆମଟା ପୁଡି ପିଆ ଆମେ ଆସୁ ଚନ୍ଦମ ଲୈ ଆସୁ ଆମଟା ପୁଡି ଦେଲେ ସାର ଲକ୍ଷ ଲଗା ଜାଣି ଆସି ନା ଲକ୍ଷ ଲଗା ଦୋ ଗାଡି ଲକ ଏ ଥ୍ୟାଙ୍କ ୟୁ ଡାଲା ହାତ ଦେବୁ ନାଇଁ ସେ ବନ୍ଦ ଲାଗିଛେ ଦେଲେ ଲେ ଆମଟା ପିଡ଼ି ଆମେ ଆସୁ ଚନ୍ଦମ ଲୈ ଆମଟା ପିଡ଼ି ଦେଲେ ଆଇଦେ ନା ଆଇ ତ ସାର ଲକ୍ଷ ଲଗା ଜାଣି ଆସି ନା ଲକ୍ଷ ଲଗା ଦୋ ହାତ ଦେବୁ ନାଇଁ ସେ ବନ୍ଦ ଲାଗିଛେ ଆମଟା ଦେଲେ ଲେ ଆମଟା ପିଡ଼ି ଆମେ ଆସୁ ଚନ୍ଦମ ଲୈ ଆମଟା ପିଡ଼ି ଦେଲେ ଆଇଦେ ନା ଆଇ ତ ସାର ଲକ୍ ଲଗା ଜାଣି ଆସି ନା ଲକ୍ ଲଗା ଦୋ ଗାଡି ଲକ ଏ ଥ୍ୟାଙ୍କ ୟୁ ଡାଲା ସାର ହାତ ଦେବୁ ନାଇଁ ସେ ବନ୍ଦ ଲାଗିଛେ ଆମଟା ଦେଲେ ଲେ ଆମଟା ପିଡ଼ି ପିଆ ଆମେ ଆସୁ ଚନ୍ଦମ ଲୈ ଆମଟା ପିଡ଼ି ଦେଲେ ଆଇଦେ ନା ଆଇ ତ ସାର ଲକ୍ଷ ଲଗା ଜାଣି ଆସି ନା ଲକ୍ଷ ଲଗା ଦୋ ଗାଡି ଲକ ଏ ଥ୍ୟାଙ୍କ ୟୁ ଡାଲା ହାତ ଦେବୁ ନାଇଁ ସେ ବନ୍ଦ ଲାଗିଛେ ଆମଟା ଦେଲେ ଲେ ଆମଟା ପିଡ଼ି ପିଆ ଆମେ ଆସୁ ଚନ୍ଦମ ଲୈ ଆମଟା ପିଡ଼ି ଦେଲେ ଆଇଦେ ନା ଆଇ ତ ସାର ଲକ୍ଷ ଲଗା ଜାଣି ଆସି ନା ଲକ୍ଷ ଲଗା ଦୋ ଗାଡି ଲକ ଏ ଥ୍ୟାଙ୍କ ୟୁ ଡାଲା ହାତ ଦେବୁ ନାଇଁ ସେ ବନ୍ଦ ଲାଗିଛେ ଆମଟା ଦେଲେ ଲେ ଆମଟା ପିଡ଼ି ପିଆ ଆମେ ଆସୁ ଚନ୍ଦମ ଲୈ ଆମଟା ପିଡ଼ି ଦେଲେ